ଖୁଦୁରୁକୁଣୀ ପୂଜାକୁ ନେଇ ଗାଁ ଠୁ ସହର ସବୁଠି ଆଜି ଉତ୍ସବ ମୁଖର, ସବୁଠି ଆଜି ଯୁବତୀମାନଙ୍କର ଚାଲିଛି ମା' ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା। ତେବେ ଏହି ପରିପ୍ରେକ୍ଷୀରେ ଆଜି ଆମେ ବାଙ୍କୀ NSC ଅଞ୍ଚଳରେ ରହିଛୁ। ବାଙ୍କୀ NSC ଅଧୀନସ୍ଥ ବେଦପୁର ଗ୍ରାମରେ ରହିଛୁ, ଯେଉଁଠି ଆଜି ଯୁବତୀମାନେ ମା' ଖୁଦୁରୁକୁଣୀଙ୍କ ପୂଜା କରୁଛନ୍ତି। ଯଦି କୁହାଯାଏ, ଯାହା ପୁରାଣ କହେ, ଯାହା ଇତିହାସ ଆମର କିମ୍ବଦନ୍ତୀ କହୁଛି, ଇଏ ହେଉଛନ୍ତି ମା' ଭାଲୁକୁଣୀ, ଯିଏକି ମା' ମଙ୍ଗଳା ଭାଲୁକୁଣୀ ବେଶରେ ଆଜି ମା' ପୂଜା ପାଉଛନ୍ତି। ଏବଂ ଯୁବତୀମାନେ, ଯାହା କୁହାଯାଏ ଇତିହାସ ରହିଛି, ଯାହା କିମ୍ବଦନ୍ତୀ ରହିଛି, ଭାଇର ଦୀର୍ଘାୟୁ କାମନା କରି ଆଜି ଯୁବତୀମାନେ ଏହି ପୂଜା କରନ୍ତି। ଇଏ ତାରା ଚିତ୍ର ହେଉଛି ବେଦପୁର ଗ୍ରାମର, ଯେଉଁଠି ମା' ଆଜି ପୂଜା ପାଉଛନ୍ତି, ସୁସଜ୍ଜିତ ହୋଇଛନ୍ତି। ତେବେ କିଛି ଯୁବତୀଙ୍କ ସହିତ ଆଲୋଚନା କରିବା, ପୂଜାର ବିଧିବିଧାନ କଥା ଆଲୋଚନା କରିବା, ଏବଂ କାହିଁକି ପୂଜା କରାଯାଏ ସେ କଥା ମଧ୍ୟ ଆଲୋଚନା କରିବା। ଇଏ ପୁରାଣ ଇତିହାସ କହେ ଯେ କେବେ ତ ପାଇଁ ତା ଭାଇମାନଙ୍କର ଦୀର୍ଘାୟୁ ପାଇଁ ଏ ପୂଜା ଅର୍ଚ୍ଚନା କରିଥିଲେ, ଆଜି ଆପଣମାନେ କରୁଛନ୍ତି, କେମିତି ଦେଖୁଛନ୍ତି ପୂଜା? ପୁରାଣରେ ତ ବହିରେ ବହୁତ କଥା ଲେଖାଯାଇଛି, କିନ୍ତୁ ଏବେ ଦେଖିବାକୁ ଗଲେ ସେସବୁ ବହୁତ କିଛି ଅପ୍ରଭ୍ରଂଶ ହୋଇଗଲାଣି। କିନ୍ତୁ ସାଧାରଣତଃ ଅବିବାହିତ ଝିଅମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଭାଇର ଦୀର୍ଘାୟୁ କାମନା କରିକି ଏଇ ଖୁଦୁରୁକୁଣୀ ଓଷାଟି କରିଥାନ୍ତି। ସକାଳୁ ଫୁଲ ଫୁଲ ତୋଳାତୋଳି କରି ସେମାନେ ବାଲୁଙ୍କା ପୂଜା କରିଥାନ୍ତି, ମାଆଙ୍କୁ ଭୋଗରାଗ ଦେଇ ପୁଣି ସଞ୍ଜବେଳେ ପୂଜାର୍ଚ୍ଚନା କରିଥାନ୍ତି। ଏହାର ଗୋଟେ ବିଶେଷ ରହିଛି ଦୁହୁଡ଼ି, ଯେଉଁଟାକି ତା ପରଦିନ ସକାଳୁ ଭୋରରେ ନଦୀରେ ଭସାଯାଏ, ସେଇଟା ବିଶେଷ ଆକର୍ଷଣ ହୋଇଥାଏ ଏ ପୂଜାର। ତ ଆଉ ପୁରାଣରେ ତ ସବୁ ହଜି ହଜି ଗଲାଣି, ଏତିକି ହିଁ ଆଜିକାଲି ଚାଲିଛି। ନିହାତି ଭାବରେ ଯଦି ଆମେ କହିବା ଆମ ଇତିହାସ, ଆମ ପରମ୍ପରାକୁ ଏବେ ବି ଜୀବିତ ରହିଛି, ଏବେ ବି ଯୁବତୀମାନେ ସେ ପରମ୍ପରାକୁ ଜୀବିତ ରଖିଛନ୍ତି। ଯଦି ଆମେ କହିବା ଏଇ ଖୁଦୁରୁକୁଣୀ ଓଷାର ଗୋଟେ ବିଧିବିଧାନ ରହିଛି, ଗୋଟେ ଲୋକଗୀତ ମଧ୍ୟ ରହିଛି, ଯଦି କହିବା ସେ ଲୋକଗୀତକୁ କେମିତି କ'ଣ କହିବେ? ମୁଁ ଲୋକଗୀତରୁ ପଦେ ଗାଇବା ପାଇଁ ଚାହିଁବି। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରିକା ନଗର। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ଭାଇମାନଙ୍କର ମଙ୍ଗଳ ଓ ଦୀର୍ଘାୟୁ କାମନା କରି ଭଉଣୀମାନେ ଏହି ଓଷା କରନ୍ତି। ଆଉ ଦିନଯାକରେ ଆମେ ଥରେ ପୂଜା କରୁ ସକାଳେ, ଆଉ ଥରେ ସନ୍ଧ୍ୟାରେ ପୂଜା କରୁ ଭାଇମାନଙ୍କର ମଙ୍ଗଳ ପାଇଁ। ଆଉ କିଛି ମ୍ୟାଡ଼ାମ ମଧ୍ୟ ଯୋଡ଼ିଲେଣି, ଆଜ୍ଞା ଆମର ଏଇଟା ଭାଇମାନଙ୍କ ମଙ୍ଗଳ ପାଇଁ ପୂଜା କରାହେଉଛି। ଆଉ ସକାଳେ ପୂଜା ହୁଏ, ଖରାବେଳେ ବି ଏମିତି ଦ୍ୱିପହରେ ପୂଜା ହୁଏ, ଆଉ ରାତିରେ ସନ୍ଧ୍ୟାବେଳେ ପୂଜା ହୁଏ। ଭାଇମାନଙ୍କର ଶୁଭ ମନାସି ପୂଜା କରାଯାଏ। ଭାଇମାନେ ଏମିତି ଦୀର୍ଘାୟୁ ହୁଅନ୍ତୁ ସେମିତି। ଶୁଣୁଥିଲେ ମାଆଙ୍କ ବିଷୟରେ କହୁଥିଲେ, ଏବଂ ପୁରୁଣା ଜିନିଷ କିଭଳି ଭାବରେ ଜୀବିତ ରହିଛି ତାହା ମଧ୍ୟ ଆମେ ଦେଖିବାକୁ ପାଇଥିଲେ। ଯେଉଁ ପୁରୁଣା ପରମ୍ପରା ଆମର ଲୁଚି ଯାଇଛି ତା ଏବେ ବି ଜୀବିତ ରହିଛି। ଏ ଯୁବତୀମାନେ ଆଜି ମନେ ପକାଇ ଦେଇଛନ୍ତି ଖୁଦୁରୁକୁଣୀ ଓଷାକୁ ନେଇକି, ଯେଉଁଠି ମା' ମଙ୍ଗଳା ଏଠି ଭାଲୁକୁଣୀ ବେଶରେ ପୂଜା ପାଆନ୍ତି ଏବଂ ସମସ୍ତଙ୍କୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ବିଶେଷ କରି ଭାଇମାନଙ୍କର ଦୀର୍ଘାୟୁ କାମନା କରି ଯେଉଁ ଯୁବତୀମାନେ ଏଠି ପୂଜା କରନ୍ତି, ସେ ଯେଉଁ ଆଶା, ଯେଉଁ ବିଶ୍ୱାସ ରଖିଛନ୍ତି ଯେ ଭାଇଙ୍କର ବା ନିଜ ଭାଇର ଦୀର୍ଘାୟୁ କାମନା କରିଛନ୍ତି, ତାଙ୍କ ମା' ମଧ୍ୟ ତାଙ୍କ ମନସ୍କାମନା ପୂରଣ କରନ୍ତୁ। ବାଙ୍କୀରୁ କାନୁଚରଣ ବେହେରା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।